କିଛି ଦିନ ହେବ ଯୋଉ ଲଗାତାର ବର୍ଷା ହଉଛି, ସେଥିରେ ନଈ, ନାଳ, ଗାଡ଼ିଆ, ପୋଖରୀ ସବୁ ପାଣିରେ ଭରପୁର ହେଇଯାଇଛି। ଗଧିଆ ତା ବାଡ଼ିରେ ଖଇଁଚି ବସେଇ ଭଲ ଦିଟା ମାଛ ଧରୁଛି। ସେଇ ମାଛକୁ ବିକିକି ସେ ଗୋଟେ ବଡ଼ ମାଛ ବିଜନେସମ୍ୟାନ ହେଇଗଲାଣି। ଏଇ ଚୁନା ମାଛ ଖାଇ ଖାଇକି ଗଧିଆ ବୋର ହେଇଗଲାଣି। ସେଥିପାଇଁ ସେ ମାଛକୁ ବିକିକି କିଛି ଚିଙ୍ଗୁଡ଼ି ମାଛ କିଣି ଆଣିଛି। ଥରେ ଅର୍ଡର ଦେଇକି ଯାଇଛି, କାଲି ଯୋଉ 100 ଗ୍ରାମ ଟମାଟୋ ଆଣିଥିଲି, ସେଇ ଟମାଟୋ ଦେଇକି ଆଜି ଚିଙ୍ଗୁଡ଼ି ମାଛଟା ରୋଷେଇ କରିବ। ଏ ଗଧିଆର ବିକଳିଆ ଛୁଆ ଗୁଡ଼ାକ ସେଇ ଟମାଟୋକୁ କାଟିକି ବର୍ଷା ପାଗ ଦେଖିକି ସନ୍ଧ୍ୟାବେଳିଆ ଝାଲମୁଢ଼ି ବନେଇ ଖାଇ ଦେଇଛନ୍ତି। ଚିଙ୍ଗୁଡ଼ିରେ ଟମାଟୋ ନ ଦେଇକି କିଛି ଗୁଣ୍ଡ ମସଲା, ଫ୍ରେଶ କ୍ରିମ୍ ଆଉ ବଟର ଦେଇକି ବନେଇ ଦେଇଛନ୍ତି। ଆସିଲା ଆଉ ପଚାରିଲା, "ହଇରେ ପିଲେ, ଚିଙ୍ଗୁଡ଼ି କାହିଁ? ଘୁଙ୍ଗୁଡ଼ି ମାରିବି କାହାକୁ?" ଖାଇ ଖାଇ ବସିଲା ଆଉ ତା ପିଲାମାନେ ସଙ୍ଗେ ସଙ୍ଗେ ଆଣିକି ଭାତ ସାଙ୍ଗକୁ ଚିଙ୍ଗୁଡ଼ି ମସଲା ପରସି ଦେଲେ। ଚିଙ୍ଗୁଡ଼ି ମସଲା ଖାଇକି ଗଧିଆ କହୁଛି, "ଏଥିରେ ତ ଟମାଟୋର ସ୍ୱାଦ ନାହିଁ, ଟମାଟୋ ଗଲା କୁଆଡ଼େ?" ଏବେ ଥରି ଥରିକି ଗଧିଆର ଘର ଲୋକ କହୁଛନ୍ତି, "ଆମେ ବହୁତ ଖୋଜିଲୁ, ହେଲେ ଟମାଟୋ ମିଳିଲାନି।" ଗଧିଆ ସଙ୍ଗେ ସଙ୍ଗେ ଯାଇକି ପାଖ ଥାନାରେ ଗୋଟେ ଏଫଆଇଆର ଦେଇଦେଲା। ଏ କେସ୍କୁ ସିବିଆଇ କୁ ହସ୍ତାନ୍ତର କରାଯାଇଛି। ଟମାଟୋ ଗାୟବ ପଛରେ ପ୍ରକୃତ ସତ ଜଣା ପଡ଼ିବ। ସୁନା ହଜିଗଲେ ଚଳିବ ଆଜ୍ଞା, ହେଲେ ଟମାଟୋ ହଜିଗଲେ ସହି ହବନି।